ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ଯୁକ୍ତ ଦୁଇ କଲେଜ ପରିସରରେ ଓଡ଼ିଶା ନାଟ୍ୟ ଦିବସ ପାଳିତ ହୋଇଯାଇଛି। କଲେଜ ଓ ଓଡ଼ିଆ ବିଭାଗ ଅଧ୍ୟାପକ ପୁରୁଷୋତ୍ତମ ମିଶ୍ରଙ୍କ ଆହ୍ୱାନ କ୍ରମେ ମହାନଦୀ ସାହିତ୍ୟ ସଂସଦ ଟ୍ରେନିଂ ଏକାଡେମୀ ନାଟ୍ୟଚକ୍ର ସୁବର୍ଣ୍ଣପୁରଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ନାଟ୍ୟ ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ଶ୍ୟାମ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ପ୍ରଭୁଦତ୍ତ ରଥ, ଶ୍ରୀଧର ବାଗ, କବି ଆଦିତ୍ୟ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଓଡ଼ିଶା ନାଟ୍ୟ ଦିବସର ତାତ୍ପର୍ଯ୍ୟ ଉପରେ କହିଥିଲେ। ବାର୍ଷିକ ଉତ୍ସବ ଆମର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଗଲା। ତ ସୋନପୁର ଶାଖା ତରଫରୁ ଆମେ ଚେଷ୍ଟା କରୁଥିଲୁ ଯେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ନାଟକ ପ୍ରତି ଯେଉଁ ଗୋଟିଏ ଆକର୍ଷଣର ସୃଷ୍ଟି ହେଉ, ନୂଆ ନୂଆ କଳାକାର ତିଆରି ହୁଅନ୍ତୁ, ଏହି ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି ଏଇ ଜାଗାରେ ଆମେ ଇଏ କରିଥିଲୁ। ଏବଂ ଯେଉଁ ଯେଉଁ ଅତିଥିମାନେ ଆସିଥିଲେ, ପ୍ରାୟତଃ ସମସ୍ତ କଳାକାରମାନେ ଆସିଥିଲେ, ନାଟକ ମଞ୍ଚ ସହିତ ଜଡ଼ିତ କଳାକାରମାନେ ଆସିଥିଲେ ଏବଂ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ ଆସିଥିଲେ। ସେମାନେ ନାଟକ ବାବଦରେ ଆଲୋଚନା କଲେ ଏବଂ କିଭଳି ଭାବରେ ଜିଲ୍ଲାର କୋଣ ଅନୁକୋଣରେ ଥିବା କଳାକାରମାନଙ୍କୁ ନେଇକି ସଂଗଠିତ କରିକି ଆମେ ପରବର୍ତ୍ତୀ ସମୟରେ ଭଲ ଭଲ ନାଟକ ପ୍ରସ୍ତୁତ କରିପାରିବୁ, ଭଲ ଭଲ କଳାକାର ତିଆରି କରିପାରିବୁ, ସେ ବାବଦରେ ଗୋଟେ ସଂଗଠିତ ଆଲୋଚନାଟେ ହେଲା। ଓଡ଼ିଶା ନାଟ୍ୟ ସଂଘ ଗୋଟେ ପ୍ରାଚୀନ ନାଟ୍ୟ ସଂଘ, ସମଗ୍ର ଓଡ଼ିଶାରୁ ବହୁତ କଳାକାର, ବହୁତ ଅନୁଷ୍ଠାନ ଓଡ଼ିଶା ନାଟ୍ୟ ସଂଘରେ ଜଡ଼ିତ ହୋଇଛନ୍। ଏଥିର୍ଲାଗି ଓଡ଼ିଶା ନାଟ୍ୟ ସଂଘରେ ଗୋଟେ ସଭ୍ୟ ଆମେ ହେଇଛୁ, ଏଥିର୍ଲାଗି ଆମକୁ ଗର୍ବ ଲାଗ୍ସି। ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ନାଟ୍ୟ ସଂଘ ଦିବସ ପାଳନ କରାହେଉଛି। ଆମେ ବି ମହାନଦୀ ସାହିତ୍ୟ ସଂସଦ, ନାଟ ଅନୁଷ୍ଠାନ ଆଉ ଟ୍ରେଣ୍ଡି ଏକାଡେମୀ ଅନୁଷ୍ଠାନ ତିନି ମିଶିକିରି ଏ କାର୍ଯ୍ୟକ୍ରମଟା କରୁଥିଲୁ। ବହୁତ ନୂଆ ନୂଆ କଳାକାର ଏଥିର୍ଲାଗି ଆମେ ବାହାର କରାଇପାରିଛୁ ଏବଂ ଆମର ସମସ୍ତ ପୁରୁଖା କଳାକାର ଏକତ୍ରିତ ହୋଇକରି ଆଜି ବହୁତ ଆନନ୍ଦରେ ଏଇଟା କଲୁ। ଆମର ଉଦ୍ଦେଶ୍ୟ ହେଉଛି ନାଟକ ଯେହେତୁ ଜୀବନ ଦେଶୀ, ନାଟକ ଯେହେତୁ ସମାଜକେ ପରିବର୍ତ୍ତନ କରିପାରସି, ତ ନାଟକକେ ନେଇକିରି ଏନ୍ତା ସବୁ କାର୍ଯ୍ୟକ୍ରମ ମାନେ ହେବା ବୋଲେ ଓଡ଼ିଶା ସାରା ଓଡ଼ିଶା ସମୃଦ୍ଧ ହେବ। ଓଡ଼ିଶା ନାଟ୍ୟ ସଂଘର ବାର୍ଷିକୀ ଉତ୍ସବ ପାଳନ କରାହେଉଛି, ଏଇଟା ସବୁ ଜିଲ୍ଲାରେ କରାହେଉଛି, 36 ବର୍ଷ ଆଜି ହେଇଗଲା। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ନାଟ୍ୟ ପରମ୍ପରାକେ ବଜାୟ ରଖିବା, ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ। ଏବଂ ଇନି ଯେ ଅଛନ୍ ଧର୍ମଶାଳା ମହାବିଦ୍ୟାଳୟର ଯେ ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ରଙ୍କ ପୌରୋହିତ୍ୟରେ ଏବଂ ତାଙ୍କର ନିଜର ଅନୁଷ୍ଠାନ ଏଇଟା ଧର୍ମଶାଳା ଉଚ୍ଚ ମହାବିଦ୍ୟାଳୟ ମାନେ ସେଟା ପାଳନ କରାଗଲା। ଏବେ ବହୁତ ସାହିତ୍ୟିକ, ବହୁତ ନାଟ୍ୟକାର, ବହୁତ ଛାତ୍ରଛାତ୍ରୀ ସେଠି ଯୋଗ ଦେଇଥିଲେ। ଏଇଟା ଗୋଟେ ଶୁଭ ସଙ୍କେତ, ନାଟ୍ୟ ଯୁଗେ ଯୁଗେ ଅମର ଏବଂ ନାଟ୍ୟକଳା ଯୁଗେ ଯୁଗେ ବଞ୍ଚି ରହିବା। ଆଉ ଇତ୍ୟାଗେ ଯେନ୍ ତାହାକେ ଗୋଟେ ଯେ ନାଟ୍ୟ ସଂଘ ଗୋଟେ ସମ୍ମିଳିତ ଭାବେ ଗୋଟେ ଆୟୋଜନ କରୁଛୁ, ଏଇଟା ଗୋଟେ ଶୁଭ ସୂଚନା ଆଗାମୀ ଦିନରେ ଲୋକମାନଙ୍କ ଉପରେ ଏଥର ବଢ଼ିଆ ପଡ଼ିବ। ସୁବର୍ଣ୍ଣପୁର କିଶୋର ତାଙ୍କର ରିପୋର୍ଟ କାମ ଆପ୍ ଟିଭି।